ଦୀର୍ଘ ଦିନ ହେଲା ଘରେ ଲୁଚାଇ ରଖି ଏମିତି କାର୍ଯ୍ୟ କରୁଥିଲେ। ଆଉ ହଠାତ୍ ପଶି ଆସିଲା ପୋଲିସ। ପୋଲିସକୁ ଦେଖି ଛାନିଆ ହୋଇଗଲେ। ମୁଣ୍ଡରେ ପଶିଲାନି କିଛି ବି। କ'ଣ କରିବେ, କେମିତି ବଞ୍ଚିବେ ପୋଲିସ ହାତରୁ, ସେ ନେଇ ମୁଣ୍ଡରେ କିଛି ବି ପଶିଲାନି। ଆଉ ଘର ଭିତରୁ ଏମିତି ଜିନିଷ ବାହାରିଲା, ଯାହାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଘର ଭିତରେ ରଖିଥିଲେ ବନ୍ଧୁକ ଆଉ ଅଫୁଟା ଗୁଳି। ପୋଲିସ ହାତରେ ଲାଗିଛି ଚାରୋଟି ଅଫୁଟା ଗୁଳି ସହିତ ଗୋଟିଏ ଲାଇସେନ୍ସ ବନ୍ଧୁକ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସ ଥାନା ଅନ୍ତର୍ଗତ ଧୋବଣୀଶୋଳ ଗ୍ରାମରୁ ଜବତ ହୋଇଛି ବନ୍ଧୁକ। ଗତକାଲି ଅପରାହ୍ନ ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏହି ଘର ଉପରେ ଚଢ଼ାଉ କରିଥିଲା, ଯାହାଫଳରେ ଅଭିଯୁକ୍ତଙ୍କ ବୟାନ ଅନୁସାରେ 35ଟି କିଣା ରସିଦିରେ 954ଟି ଗୁଳି କିଣିଛି। ଏହା ସହ ଲାଇସେନ୍ସ ଥିବା ବନ୍ଧୁକର ମାଲିକ ଅଭିଯୁକ୍ତକୁ ଗିରଫ କରିଛି ବାଙ୍ଗିରିପୋଷି ପୋଲିସ। ଖାଲି ଏତିକି ନୁହେଁ, ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଦେଖନ୍ତୁ, ଆମର ଗୋଟେ କେସ୍ ହେଇଥିଲା ବାଙ୍ଗିରି ଥାନାରେ, କେସ୍ ନମ୍ବର 139, ଡେଟେଡ୍ 10/5/25, ଦଫା 25 ଆର୍ମସ ଆକ୍ଟରେ ଗୋଟେ କେସ୍ ହେଇଥିଲା। ଏ କେସ୍ରେ ଆମର ତିନି ଜଣ ଶିକାରୀଙ୍କ ନାଁରେ ତାଙ୍କ ପାଖରୁ ଇଲିଗାଲ ଆର୍ମସ ଆଉ ଆମ୍ୟୁନେସନ୍ସ, କିଛି ଗୁଳି ଏବଂ ବନ୍ଧୁକ ଜବତ କରାଯାଇଥିଲା, ଯୋଉଟାକି ମଜଲ ଲୋଡିଂ ଥିଲା। ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଏବଂ ତୁରନ୍ତ କଲା ବେଳେ ଆମେ ଜାଣିବାକୁ ପାଇଲୁ, ଜଣେ ଲୋକ ଧୋବଣୀଶୋଳ ଅଞ୍ଚଳର ଚିତ୍ତରଞ୍ଜନ ଗିରି, ସିଏ ମେନଲି ତାର ଯୋଉ ଲାଇସେନ୍ସ ଆର୍ମ ଅଛି ଆଉ ସେ କିଛି ଆମ୍ୟୁନେସନ୍ ସପ୍ଲାଇ କରୁଛି ଦୀର୍ଘ ଦିନ ହବ। ତାଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରି ଫର୍ଦର ଇନଭେଷ୍ଟିଗେସନ କଲା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ ତଥ୍ୟ ପ୍ରମାଣ ପାଇଥିଲୁ ଏବଂ ପାଇଲା ପରେ ଆମେ ଆଜି ତାଙ୍କ ଘର ଖାନତଲାସ କରିଥିଲୁ। ଗଭର୍ଣ୍ଣମେଣ୍ଟ ୱିଟନେସଙ୍କ ସାମ୍ନାରେ ଖାନତଲାସ ବେଳେ ତାଙ୍କର ବନ୍ଧୁକ, ଲାଇସେନ୍ସ ବନ୍ଧୁକଟି ଜବତ କରିଛୁ ଏବଂ ତାର ଜୀବନ୍ତ ଚାରୋଟି ଗୁଳି ଏବଂ ପାଖାପାଖି 35ଟି ରସିଦ, ଯେଉଁ ରସିଦର କ୍ୱାଣ୍ଟିଟି ଅଫ୍ ଆମ୍ୟୁନେସନକୁ ଆମେ ଚେକ୍ କଲାବେଳେ ପାଇଲୁ, ପାଖାପାଖି 954 ଗୁଳି ସେ ପରଚେଜ କରିଛନ୍ତି ଡିଫରେଣ୍ଟ ଆର୍ମୋରି ସପ୍ସରୁ, ଯୋଉଟାକି ଆପଣଙ୍କର ବାଲେଶ୍ୱର, କଟକ, ଭୁବନେଶ୍ୱର ଏବଂ ମେଦିନାପୁରରୁ ଏବଂ ସେ ବିଭିନ୍ନ ଶିକାରୀଙ୍କୁ ସବୁ ଦେଇଛନ୍ତି। ଏଇଟା ତଦନ୍ତ ପରିସରଭୁକ୍ତ ଅଛି। ଅଗ୍ରଗତି ହେଲେ ଆମେ ଆପଣଙ୍କୁ ପରବର୍ତ୍ତୀ ମାନେ ପର୍ଯ୍ୟାୟରେ ଆମେ ଆପଣଙ୍କୁ ତାର ସଠିକ ବିବରଣୀ ଆମେ ପ୍ରଦାନ କରିବୁ। ତେବେ ଆପଣମାନେ ଦେଖିପାରୁଥିବେ, ଲାଜରେ ମୁହଁରେ ଗାମୁଛା ବାନ୍ଧି ପୋଲିସ ପଛପଟେ ଠିଆ ହୋଇଛନ୍ତି। ଆଉ 2016 ମସିହାରୁ ଏଭଳି କାର୍ଯ୍ୟ କରି ଆସୁଥିଲେ। ତେବେ 2016 ମସିହା ପାଖରୁ ଗୁଳି କିଣି ଜଙ୍ଗଲରେ ପଶୁମାନଙ୍କ ଶିକାର କରି ଶିକାରୀମାନଙ୍କୁ ବିକ୍ରି କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।